ଯେତେବେଳେ ଆମେ କିଛି କରିବାକୁ ମନ ସ୍ଥିର କରିଥାନ୍ତି ସେତେବେଳେ ଯଦି ସେହି କଥା ଅନ୍ୟକୁ ପ୍ରକାଶ କରନ୍ତି କିଛି ଲୋକ ତମ ମନଟିକୁ ଭାଙ୍ଗି ଦିଅନ୍ତି। ଏୟା ହେବ ସେୟା ହେବ କହି ମନଟିକୁ ଭାଙ୍ଗି ଦିଅନ୍ତି। ଆଉ କିଛି ଲୋକ ସେହି କାମଟି କଲେ ଭଲ ହେବ ବୋଲି କହିଥାନ୍ତି। ପ୍ରଥମେ ଆମେ ଯେକୌଣସି କାମ କରିଥାନ୍ତି କିଛି ନା କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେତେବେଳେ ଯେଉଁମାନେ ଏୟା ହେବ ସେୟା ହେବ କହି ମନଟିକୁ ଭାଙ୍ଗି ଦେଇଥାନ୍ତି ସେତେବେଳେ ଆମେ ସେମାନଙ୍କୁ ଭଲ ବୋଲି ଭାବିଥାନ୍ତି। ସେ ଲୋକଟି ଠିକ୍ କହୁଥିଲା ବୋଲି ଭାବିଥାନ୍ତି। ଆଉ ଯେତେବେଳେ ସବୁ ପରିସ୍ଥିତିକୁ ସାମ୍ନା କରି ସଫଳତାର ପାହାଚରେ ପହଞ୍ଚିଥାନ୍ତି ସେତେବେଳେ ଭାବନ୍ତି ଯେଉଁ ଲୋକମାନେ ଆମକୁ କହୁଥିଲେ ହଁ ହଁ ଏଇଟା କଲେ ଠିକ୍ ହେବ, ଆମେ ସେତେବେଳେ ଆମେ ସେମାନଙ୍କୁ ଭଲ ବୋଲି କହିଥାନ୍ତି। କିନ୍ତୁ ପ୍ରକୃତରେ ଭଲ କିଏ? ପ୍ରକୃତରେ ଏ ଦୁନିଆରେ ଭଲ କିଏ କେବେ ଭାବିଛନ୍ତି? ଏ ଦୁନିଆରେ ସବୁଠୁ ଭଲ ହେଉଛ ତମେ। କାହିଁକି ନା ତମେ ଭାବିଥିଲ ଯେ ଏଇଟା କଲେ ନିଶ୍ଚୟ ଭଲ ହେବ ବୋଲି। ସବୁବେଳେ ନିଜକୁ ଭଲ ବୋଲି ଭାବନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ଭିତରେ କନଫିଡେନ୍ସକୁ ବାହାରକୁ ବାହାର କରନ୍ତୁ। କେତେବେଳେ ବି କାହାର କଥା ଶୁଣନ୍ତୁ ନାହିଁ, କାହାର ଆଦେଶରେ ଚାଲନ୍ତୁ ନାହିଁ। ରାମାୟଣରେ ରାମଚନ୍ଦ୍ରଙ୍କ ପରି କାହାର କଥାରେ ସ୍ତ୍ରୀକୁ ସନ୍ଦେହ କରନ୍ତୁ ନାହିଁ। ତାହେଲେ ଆପଣ ବି ଦିନେ ରାମଚନ୍ଦ୍ରଙ୍କ ପରି ଏକୁଟିଆ ହେଇଯିବେ। ଚାଲନ୍ତୁ ଜାଣିବା ଜୀବନରେ ସବୁବେଳେ ନିଜ ବୁଦ୍ଧିରେ ଚାଲିବା କାହିଁକି ଆବଶ୍ୟକ। ଏକ ଗପ ମାଧ୍ୟମରେ ଚାଲନ୍ତୁ ଜାଣିବା। ହୁଏତ ଏ ଗପଟି ଆପଣମାନେ ଶୁଣିଥାଇ ପାରନ୍ତି, କିନ୍ତୁ ଗପର ଶେଷରେ ମୁଁ ଯେଉଁ କଥାଟି କହିବି ତାହା ଏକ ମହତ୍ତ୍ୱପୂର୍ଣ୍ଣ କଥା। ଭିଡ଼ିଓଟିକୁ ସ୍କିପ୍ ନ କରି ଯେତେ ସମ୍ଭବ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଶେଷରେ ଯେଉଁ କଥା କହିବି ତାହା ନିଶ୍ଚୟ ଆପଣ କେବେ ବି କେହି କହିନଥିବେ। ଚାଲନ୍ତୁ ଜାଣିବା କାହିଁକି ସବୁବେଳେ ନିଜ ବୁଦ୍ଧିରେ ଚାଲିବା ଆବଶ୍ୟକ। ଏକ ଗପ ମାଧ୍ୟମରେ। ଥରେ ଦୁଇ ଜଣ ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ତୀର୍ଥସ୍ଥାନକୁ ତାଙ୍କର ଗଧକୁ ନେଇ ବାହାରକୁ ବାହାରିଲେ। କଥାଟି କହିବି ତା ନିଶ୍ଚୟ ମନକୁ ଛୁଇଁଲା ଭଳି ଗପଟିଏ। ମୁଁ ଆଗରୁ କହୁଛି ଗପଟିକୁ ଶେଷ ଯାଏଁ ଶୁଣନ୍ତୁ। ଆଉ ଭିଡ଼ିଓରେ ଶେଷରେ ମୁଁ ଯାହା କହିବି ତାହା ଏକ ମହତ୍ତ୍ୱପୂର୍ଣ୍ଣ କଥା କହିବି ଯେ ଯାହାକି ଆପଣଙ୍କ ଜୀବନକୁ ସଫଳ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ସ୍ତ୍ରୀ ଲୋକଟି ଗଧ ଉପରେ ବସିଲା, ସ୍ୱାମୀ ଚାଲି ଚାଲି ଚାଲିଲେ। କିଛି ବାଟ ଗଲା ପରେ ଜଣେ ସ୍ତ୍ରୀ କୂଅରୁ ପାଣି ଆଣିବାକୁ ଯାଉଥିଲେ ଆଉ କହିଲେ, ଦେଖରେ ଦେଖ ସ୍ତ୍ରୀ ଲୋକଟି ଗଧ ଉପରେ ବସି ବସି ଯାଉଛି ଆଉ ସ୍ୱାମୀଟାକୁ ଚଲେଇ ଚଲେଇ ନେଉଛି। ହଠାତ୍ ସ୍ତ୍ରୀ ଲୋକଟି ଗଧ ଉପରୁ ଓହ୍ଲେଇ ପଡ଼ି ସ୍ୱାମୀକୁ ଗଧ ଉପରେ ବସେଇ ଚାଲିଲେ। କିଛି ବାଟ ଗଲା ପରେ କିଛି ଲୋକ ବସି ତାସ ଖେଳୁଥିଲେ। ସେ ଲୋକମାନେ କହିଲେ, ଦେଖରେ ଦେଖ ସ୍ୱାମୀଟି ଗଧ ଉପରେ ଆରାମରେ ଯାଉଛି ଆଉ ସ୍ତ୍ରୀଟାକୁ ଖରାରେ ଚଲେଇ ଚଲେଇ ନେଉଛି। ସ୍ୱାମୀ ଜଣକ କ'ଣ କରିବେ ବୋଲି ଭାବିଲେ, କିଛି ଭାବିପାରିଲେ ନାହିଁ। କିଛି ସେ ସମୟରେ ବି ଭାବିପାରିଲେ ନାହିଁ କ'ଣ କରିବେ। ଶେଷରେ ଦୁଇ ଜଣ ଯାକ ଗଧ ଉପରେ ବସି ଚାଲିଲେ। ତାପରେ କିଛି ବାଟ ଗଲା ପରେ ଗୋଟେ ବୁଢ଼ୀ ଲୋକ ଚାଲି ଚାଲି ଯାଉଥିଲା ଆଉ କହିଲା, ଦେଖରେ ଦେଖ ଗୋଟେ ବୁଢ଼ା ଗଧରେ ଦିଟା ଭେଣ୍ଡିଆ ଲୋକ କେମିତି ବସିକରି ଯାଉଛନ୍ତି। ଗଧଟି କି କଷ୍ଟ ପାଉଛି। ଆହା। ହଠାତ୍ ଦୁଇ ଜଣ ଯାକ ଗଧ ଉପରେ ଓହ୍ଲାଇ ପଡ଼ିଲେ ଆଉ ଦୁଇ ଜଣ ଯାକ ଚାଲି ଚାଲି ଚାଲିଲେ। ଗଧଟିକୁ ଖାଲିରେ ଚଲେଇକରି ନେଲେ। କିଛି ବାଟ ଗଲା ପରେ ଜଣେ ବେପାରୀ ଆମ୍ବ ବିକ୍ରି କରୁଥିଲା। ସେ କହିଲା, ଦେଖରେ ଦେଖ ଗଧ ଥାଉ ଥାଉ କେମିତି ଚାଲି ଚାଲି ସ୍ୱାମୀ ସ୍ତ୍ରୀ ଦିଟା ଯାଉଛନ୍ତି। ସଭା ଶେଷରେ କ'ଣ କରିବେ ବୋଲି ଦୁଇ ଜଣ ଭାବି ପାରିଲେ ନାହିଁ। ହଠାତ୍ ଦୁଇ ଜଣ ଯାକ ଗଧ ଉପରୁ ଓହ୍ଲେଇ ଆସିଲେ। ତାପରେ ବି ଖାଲି ଗଧଟାକୁ ଚଲେଇ ଚଲେଇ ନେଲେ। ତଥାପି ଲୋକମାନେ କିଛି ନା କିଛି କହିଲେ। ଦୁଇ ଜଣ ଭାବିପାରିଲେ ନାହିଁ କ'ଣ କରିବେ।
ସେହି ସମୟରେ ଜଣେ ଋଷି ସେଇ ବାଟ ଦେଇ ଯାଉଥିଲେ। ସେ ଋଷିଙ୍କୁ ତାଙ୍କର ସବୁ କଥା କହିଥିଲେ। ଆଉ ଋଷି ଯାହା କହିଥିଲେ ତାହା ଆପଣଙ୍କ ଜୀବନକୁ ସଫଳ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଏହି କଥାକୁ କେବେ ବି ଭୁଲିବେ ନାହିଁ। ଋଷି କହିଥିଲେ, ମଣିଷ ତ ଜନ୍ମ ହୋଇଛି ଅନ୍ୟକୁ କିଛି କହିବା ପାଇଁ। ମଣିଷ ଯାହା ବି କହେ ସେ ନିଜକୁ କିଛି ବି କହେନି। ନିଜ ସହ କେବେ ବି କଥା ହୁଏ ନାହିଁ। ଅନ୍ୟର ଦୋଷ ଖୋଜି ମଣିଷର ପ୍ରକୃତି। ଜଣେ ମଣିଷଟି ଯେତେ ଭଲ ହେଲେ ବି ଏ ସଂସାରରେ ଲୋକମାନେ ତାର ଗୋଟିଏ ନା ଗୋଟିଏ ଖୁଣ ନିଶ୍ଚୟ ବାହାର କରିଦେବେ। ତେଣୁ ଏ ସଂସାରର ଲୋକମାନଙ୍କ କଥାକୁ ଜମା ବି ନ ଖାତିର କରି ନିଜ ବୁଦ୍ଧିରେ ଚାଲିବା ଶିଖ। ତମେ ପ୍ରଥମେ ତମ ସ୍ତ୍ରୀକୁ ଗଧରେ ବସେଇ ତମେ ଚାଲି ଚାଲି ଯାଉଥିଲ। ଏଇଟା ହିଁ ଠିକ୍। କାହିଁକି ତମେ ସ୍ୱାମୀର କର୍ତ୍ତବ୍ୟ କରୁଥିଲ। ଯଦି ଦର୍ଶକ ବନ୍ଧୁ ଗୋଟିଏ ରିକ୍ୱେଷ୍ଟ କରିବି, ଆମକୁ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ କଷ୍ଟ ଆଉ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ଯେଉଁ ଭିଡ଼ିଓଟି ମାତ୍ର 5-7 ମିନିଟରେ ଦେଖି ଦେଉଛନ୍ତି, ତାହା ଆମକୁ ମିନିମମ୍ 2ରୁ 3 ଦିନ ଲାଗିଥାଏ ଗୋଟିଏ ଭିଡ଼ିଓ ସୁଟିଂ କରିବା ପାଇଁ। ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନ ଆଉ ଲାଇକ୍ ଚିହ୍ନଟିକୁ ଟିକେ ଦବାଇ ଦିଅନ୍ତୁ।